ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ବନେଇବା ଚିଙ୍ଗୁଡ଼ି ଆଳୁ ଝୋଳ। ପ୍ରଥମେ ମୁଁ 300 ଗ୍ରାମର ଚିଙ୍ଗୁଡ଼ି ଏଠି ନେଇଯାଇଛି। ତାହାକୁ ଭଲ ଭାବରେ ପରିଷ୍କାର କରିଦେଇ ମୁଁ ଗୋଟିଏ ପ୍ଲେଟ୍କୁ କାଢ଼ି ଦେଇଛି। ଏଠି ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ତାପରେ ଚିଙ୍ଗୁଡ଼ି ଗୁଡ଼ିକ ଉପରେ ମୁଁ ହଳଦୀ ଗୁଣ୍ଡ ପକାଇଲି। ତାପରେ ମୁଁ କିଛି ଲୁଣ ପକାଇଲି। ଏହାକୁ ମୁଁ ଭଲ ଭାବରେ ଗୋଳେଇ ଦେଇ କିଛି ସମୟ ପାଇଁ ରଖିଦେଲି, ଯାହାଫଳରେ ହଳଦୀ ଲୁଣ ଚିଙ୍ଗୁଡ଼ି ଗୁଡ଼ିକ ଭିତରୁ ଭଲ ଭାବରେ ପଶିପାରିବ। ତାପରେ ମୁଁ କଡ଼େଇ ବସାଇ କିଛି ସୋରିଷ ତେଲ ପକାଇଲି। ଭଲ ଭାବରେ ମନେ ରଖିବେ, ତେଲ ତାତିଲେ ତାପରେ ଆପଣମାନେ ଚିଙ୍ଗୁଡ଼ିକୁ ପକାଇବେ। ଏବେ ମୋ ତେଲ ତାତି ଯାଇଛି। ମୁଁ ଚିଙ୍ଗୁଡ଼ି ଗୁଡ଼ିକ ତେଲ ଉପରେ ଛାଡ଼ିଦେଲି। ଚିଙ୍ଗୁଡ଼ି ଗୁଡ଼ିକୁ ଏପଟ ସେପଟ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆପଣ ଭାଜିବେ। ଦେଖନ୍ତୁ, ମୁଁ ଏଠି କେମିତି ଏପଟ ସେପଟ କରିକି ଭଲ ଭାବରେ ଭାଜୁଛି। ଏହା ରେଡ୍ କଲର୍ ହେବା ପର୍ଯ୍ୟନ୍ତ ଆପଣ ଭାଜିବେ। ଏବେ ଧୀରେ ଧୀରେ ମୋ ଚିଙ୍ଗୁଡ଼ି ଗୁଡ଼ିକ ହେଇ ଆସିଲାଣି। ଆପଣ ଦେଖିପାରୁଥିବେ, ମୋ ଚିଙ୍ଗୁଡ଼ି ଗୁଡ଼ିକ ଏବେ ରେଡ୍ କଲର୍ ହେଇଯାଇଛି। ଏହାପରେ ମୁଁ ଏହାକୁ ଗୋଟିଏ ପ୍ଲେଟ୍କୁ କାଢ଼ିଦେବି। ଏବେ ମୋ ଚିଙ୍ଗୁଡ଼ି ହେଇଯାଇଛି। ମୁଁ ଏହାକୁ ଗୋଟିଏ ପ୍ଲେଟ୍କୁ କାଢ଼ିଦେଲି। ତାପରେ ଚିଙ୍ଗୁଡ଼ିର ଝୋଳ ପାଇଁ ମୁଁ ମସଲା ପ୍ରସ୍ତୁତ କରିବି। ପ୍ରଥମେ ମୁଁ କିଛି ରସୁଣ ନେଲି, ତାପରେ ମୁଁ କିଛି ଅଦା ନେଲି, ତାପରେ ମୁଁ କିଛି ଜିରା ନେଲି। ତାପରେ ମୁଁ ଗୋଟିଏ କଞ୍ଚା ଟମାଟୋ ନେଇ ଏହାକୁ କିଛି ପାଣି ଦେଇକି ଭଲ ଭାବରେ ପେଷ୍ଟଟିଏ ବନେଇଦେଲି। ତାପରେ ଅନ୍ୟ ଏକ କଡ଼େଇରେ କିଛି ତେଲ ନେଲି। ଦୁଇଟି ତେଜପତ୍ର, ଗୋଟା ମସଲା, କଟା ହେଇଥିବା କିଛି ପିଆଜ ନେଇକି ମୁଁ ଏପଟ ସେପଟ କରିକି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ମୁଁ ଭଲ ଭାବରେ ଭାଜି ଦେଲିଣି। ଆପଣ ଏଠି ଦେଖିପାରୁଥିବେ, ମୁଁ ପିଆଜ ଗୋଲ୍ଡେନ୍ କଲର୍ ହେଇସାରିଲାଣି। ତାପରେ କରିକି ରଖିଥିବା ମସଲାକୁ ମୁଁ ପିଆଜ ଉପରେ ଦେଇ ଦେଇକି କିଛି ସମୟ କଷିଦେଲି। ତାପରେ ମୁଁ ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଲି ଏବଂ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ମୋ ଲୁଣ ପକାଇଦେଲି। ତାପରେ କିଛି ଗରମ ମସଲା ଦେଲି। ତାପରେ କିଛି ପାଣି ଦେଲି, କାରଣ ମସଲାଟିକୁ ସିଝିବା ପାଇଁ ମୁଁ ଟିକେ ପାଣି ଦେଲି। ତାହାକୁ ଏପଟ ସେପଟ କରିକି ମୁଁ ଏହାକୁ କିଛି ସମୟ ଘୋଡ଼େଇକି ରଖିଦେଲି, ଯାହାଫଳରେ ମସଲାଟା ଭଲସେ ସିଝିଯିବ। ଏବେ ଦେଖିପାରୁଥିବେ, ମସଲା ମୋର ଭଲ ଭାବରେ ସିଝିଗଲାଣି। ତାପରେ ମୁଁ ସିଝେଇକି ରଖିଥିବା ଆଳୁ ଏବଂ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ତାପରେ ପକାଇକି ଭଲ ଭାବରେ କଷି ନେଲି। ଏବେ ଦେଖୁ ଯାଉଥିବେ, ମୋ ଚିଙ୍ଗୁଡ଼ି ଆଉ ଆଳୁ ଭଲ ଭାବରେ କଷି ହେଇଗଲାଣି। ତାପରେ ମୁଁ ଗରମ ପାଣି କରିକି ରଖିଥିଲି, ତାପରେ ଢାଳି ଦେଇକି ଏପଟ ସେପଟ କରିକି କିଛି ସମୟ ପାଇଁ ମୁଁ ଏବେ ଘୋଡ଼େଇକି ତାକୁ ରଖିଦେମି, ଯାହାଫଳରେ କି ବହୁତ ଜଲ୍ଦି ଫୁଟିଯିବ। ଏହାକୁ 2ରୁ 3 ମିନିଟ୍ ମୁଁ ଘୋଡ଼େଇକି ରଖିଦେଲି। ଏବେ ଆପଣ ଦେଖିପାରୁଥିବେ, ଏବେ ମୋର ତରକାରୀ ପୁରା ପ୍ରସ୍ତୁତ ହୋଇଯାଇଛି। ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଏବେ ଏହାକୁ ମୁଁ ଗୋଟିଏ ପାତ୍ରକୁ ବାଢ଼ିଦେବି। ଦେଖନ୍ତୁ, ଏବେ ମୋ ତରକାରୀ ପୁରା ଭଲ ଭାବରେ ରେଡି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ହେଲା। ଯେତେ ସୁନ୍ଦର ଲାଗୁଛି, ତାହା ବି ସେତେ ଟେଷ୍ଟି ହେଇଥିବ। ଆପଣମାନେ ଏହାକୁ ଘରେ ବନେଇକି ଖାଆନ୍ତୁ। କେତେ ଭଲ ଲାଗୁଛି ଦେଖନ୍ତୁ। ରହିଲି, ଟାଟା।